ଆରେ ଦିଦି, ଓ ଦିଦି। ନମସ୍କାର। ଆଗକୁ କିଛି ରାଜ୍ୟରେ ସାଧାରଣ ନିର୍ବାଚନ, ପୁଣି ଥରେ ବିଜେପିର ବଙ୍ଗ ଦଖଲ ମିଶନ। ସେଥିପାଇଁ ଗୁରୁ ଦାୟିତ୍ୱ ଅଛି ଓଡ଼ିଶା ବିଜେପି ଉପରେ। କହିବାକୁ ଗଲେ ପଶ୍ଚିମବଙ୍ଗ ଜଗିବେ ଓଡ଼ିଶା ବିଜେପି ନେତା। ଏମିତିରେ ପଶ୍ଚିମବଙ୍ଗ ଓଡ଼ିଶାର ସଂସ୍କୃତି, ପରମ୍ପରାରେ ଅନେକ ସାମଞ୍ଜସ୍ୟ ରହିଛି, ବିଶେଷତଃ ଉପାନ୍ତ ମୟୂରଭଞ୍ଜ, ବାଲେଶ୍ୱର ଇତ୍ୟାଦି ଜିଲ୍ଲା ସହିତ। ଆମ ଜଗନ୍ନାଥ ବଙ୍ଗଳାବାସୀଙ୍କ ଆରାଧ୍ୟ ଦେବତା। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ କେନ୍ଦ୍ରୀୟ ବିଜେପି ଓଡ଼ିଆ ନେତାଙ୍କୁ ଭରସାକୁ ନେଇଛନ୍ତି। ହଁ ଆଜ୍ଞା, ଏଣୁ ଓଡ଼ିଶା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଲେ ବଡ଼ ସୂଚନା। ପଶ୍ଚିମବଙ୍ଗର 36ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଓଡ଼ିଶା ବିଜେପି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାର ବିଜେପି ବିଧାୟକ, ମନ୍ତ୍ରୀ, ନେତାଙ୍କ ପ୍ରଚାର ଆରମ୍ଭ ହୋଇସାରିଛି। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଦଳୀୟ ନେତା କରୁଛନ୍ତି ନିର୍ବାଚନ ପରିଚାଳନା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ନେତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଓଡ଼ିଶା ସୀମାନ୍ତବର୍ତ୍ତୀ ପଶ୍ଚିମବଙ୍ଗ ନିର୍ବାଚନ ମଣ୍ଡଳୀରେ ଦଳ ପାଇଁ ପ୍ରଚାର କରିବେ ରାଜ୍ୟ ବିଜେପି ନେତା। ପଶ୍ଚିମବଙ୍ଗର 36ଟି ନିର୍ବାଚନ ମଣ୍ଡଳୀ, 24 ପ୍ରଗଣାର ଛଅଟି ଓ କଲିକତାର ତିନିଟି ନିର୍ବାଚନ ମଣ୍ଡଳୀରେ ଦଳୀୟ ନେତା ପ୍ରଚାର କରିବେ। ଓଡ଼ିଶାର ବିଜେପି ବିଧାୟକ, ମନ୍ତ୍ରୀ ମଧ୍ୟ 2 ମାସ ପୂର୍ବରୁ ପଶ୍ଚିମବଙ୍ଗରେ ଡେରା ପକାଇ ସାରିଲେଣି। ଏହା ସହିତ ଅନ୍ୟ ଜିଲ୍ଲାର ବିଜେପି ନେତା, ମନ୍ତ୍ରୀ, ବିଧାୟକ ମଧ୍ୟ ପଶ୍ଚିମବଙ୍ଗ ପ୍ରଚାର ପାଇଁ ଯିବେ ବୋଲି ମନମୋହନ ଆଜି ସୂଚନା ଦେଇଛନ୍ତି। ଏଥର ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏପ୍ରିଲ 23 ତାରିଖରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ଏବଂ ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ହେବ। ଆସନ୍ତା ମେ 4 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ଗତ ସାଧାରଣ ନିର୍ବାଚନରେ ବିଜେପିର କେନ୍ଦ୍ରୀୟ ନେତା ପଶ୍ଚିମବଙ୍ଗରେ 200 ପାର କରିବାର ନାରା ଦେଇଥିଲେ, କିନ୍ତୁ ବିଜେପି ଦୁଇ ଅଙ୍କରେ ସୀମିତ ରହିଯାଇଥିଲା। ବରଂ ଅପ୍ରତ୍ୟାଶିତ ଭାବେ ମମତାଙ୍କ ଟିଏମ୍ସିକୁ 200 ପାର ମିଳିଯାଇଥିଲା। ଏଣୁ ବଙ୍ଗ ଦଖଲରେ ବିଫଳ ବିଜେପି ଏଥର ପଶ୍ଚିମବଙ୍ଗକୁ ଦଖଲ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରିଛି। ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଓଡ଼ିଶାର ଧର୍ମେନ୍ଦ୍ରକୁ ମଧ୍ୟ ବଙ୍ଗଳା ବିଜେପି ନିର୍ବାଚନର ଦାୟିତ୍ୱ ମିଳିପାରେ। ବିଜେପି ଅଧିକ ଉତ୍ସାହିତ ଅଛି ପଡ଼ୋଶୀ ବିହାରକୁ ଦଖଲ କରିସାରିଥିବାରୁ। ଏମିତିରେ ବଙ୍ଗଳାରେ କଂଗ୍ରେସ ଓ ବାମପନ୍ଥୀ ମିଳିତ ହେଲେ ବି ତାହା ଏତେଟା ପ୍ରଭାବ ପକାଇ ପାରେ ନାହିଁ, ଯଦି ମମତା ସମସ୍ତ ବିରୋଧୀଙ୍କୁ ସହିତ ନେଇ ନିର୍ବାଚନ ଲଢ଼ନ୍ତି। ହୁଏତ ଭିନ୍ନ ଭିନ୍ନ କିଛି ଆକଳନ କରାଯାଇପାରନ୍ତା। କିନ୍ତୁ ବାମ ଦଳ ହେଉଛି ଟିଏମ୍ସିର ପୁରୁଣା ଶତ୍ରୁ। କଂଗ୍ରେସରେ ଥିବା ସମୟରେ ମମତା ବାମ ଦଳ ସହିତ ସଂଘର୍ଷ କରି ନିଜର ରାଜନୈତିକ ପାତିଆରା ସୃଷ୍ଟି କରିଛନ୍ତି। ତା ସତ୍ତ୍ୱେ ବଙ୍ଗଳା ଦଖଲ ବିଜେପି ପାଇଁ ଏତେଟା ସହଜ ନୁହେଁ ବୋଲି ମନେ ହୁଏ, କାରଣ ଏହାର ଭୌଗୋଳିକ ଚିତ୍ର ସହିତ ପଶ୍ଚିମବଙ୍ଗର ଜନସଂଖ୍ୟା କିଛି ଭିନ୍ନ କଥାକୁ ସୂଚନା ଦିଏ। ଅବଶ୍ୟ ଯଦି ଓୱେସି ବି ବିହାର ଭଳି ବଙ୍ଗଳାରେ ନିଜର କିଛି ପ୍ରାର୍ଥୀ ଦେବେ, ତେବେ ମମତାଙ୍କ ପାଇଁ କଷ୍ଟ ହେବ ବଙ୍ଗଳା ଦଖଲ। ଏମିତିରେ ଦୀର୍ଘ ବର୍ଷ ଶାସନରେ ଥିବାରୁ ଜନତାଙ୍କ ବିରୋଧରେ ଶିକାର ମଧ୍ୟ ହେଉଛନ୍ତି ମମତା। ନିର୍ବାଚନ ପୂର୍ବରୁ ବଙ୍ଗଳାରେ ଭୋଟ ତାଲିକା ସଂଶୋଧନକୁ ନେଇ ଯେଉଁଭଳି ତୁମ୍ଭି ତୋଫାନ ହେଲା, ତାହା ବି ଦେଶ ଦେଖିଛି। ସୁପ୍ରିମକୋର୍ଟରେ ନିଜେ ମମତା ଓକିଲ ବେଶରେ ଛିଡ଼ା ହେଲେ, ଉପସ୍ଥାପନା କଲେ। ଯଦିଓ ସମୟ ଥିଲା ବିଜେପିର ବନ୍ଧୁ ଥିଲେ ମମତା। ଆଜି କିନ୍ତୁ ସମୟ ବଦଳିବା ସହିତ ବଦଳି ଯାଇଛି ରାଜନୈତିକ ପାଣିପାଗ। ଏବେ ଦିଦି ମୋଦିଙ୍କର ପରମ ଶତ୍ରୁ। ଦିଦିଙ୍କୁ ନେଇ ଗତ ନିର୍ବାଚନରେ ମୋଦିଜୀଙ୍କ ଡାକରା "ଦିଦି ଓ ଦିଦି" ବି ଦେଶରେ ବେଶ ଚର୍ଚ୍ଚାରେ ଥିଲା। ଏଥର କ'ଣ ହେଉଛି, ଦେଖିବାକୁ ଅଧିକ ସମୟ ନାହିଁ। ରାଜ୍ୟପାଳ କଥା ହେଉ କି ସଦ୍ୟ ଘଟିଯାଇଥିବା ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଯେଉଁଭଳି ବିବାଦ, ତାହା ବଙ୍ଗ ରାଜନୀତିକୁ ଅଧିକ ଉଷ୍ଣ କରି ରଖିଛି। ଏହି ପରିପ୍ରେକ୍ଷୀରେ ଜଣେ ଓଡ଼ିଆଙ୍କୁ ଅପମାନିତ କଲେ ବୋଲି ଆମ ମୁଖ୍ୟମନ୍ତ୍ରୀ ମୋହନ ଭାଇ ମଧ୍ୟ ମମତାକୁ ଚିଠି ଲେଖିଲେ। ଏଣୁ ବିଜେପି କୌଣସି କିଛିକୁ ହାତ ଛଡ଼ା ନ କରି ବଙ୍ଗଳାରେ ଥିବା ହଜାର ହଜାର ଓଡ଼ିଆ ଭୋଟରଙ୍କୁ ନଜରରେ ରଖିଛି। ଓଡ଼ିଶାକୁ ଲାଗି ଅନେକ ଜିଲ୍ଲା ଓଡ଼ିଶାର ପ୍ରଭାବରେ ଅଛି। ଓଡ଼ିଶାର ଉପାନ୍ତ ଅଞ୍ଚଳର ହସ୍ପିଟାଲ ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଅନେକ ବଙ୍ଗଳା ଭାଷାଭାଷୀ ପିଲା ଓଡ଼ିଶା ଉପରେ ନିର୍ଭର କରନ୍ତି। ଏଣୁ ଓଡ଼ିଶା ବିଜେପି ନେତାଙ୍କୁ ବ୍ୟବହାର କରି ବଙ୍ଗର ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ପ୍ରୟାସ ଆରମ୍ଭ କରିଛି। ଏହା ସ୍ୱାଭାବିକ ମଧ୍ୟ। ତାହା କେତେ ସଫଳ ହେଉଛି, ତାହା ନିର୍ବାଚନ ଫଳ ହିଁ କହିବ। କ'ଣ ଓଡ଼ିଆ ନେତାଙ୍କୁ ବିଶ୍ୱାସକୁ ନେବେ ପଶ୍ଚିମବଙ୍ଗ ଭୋଟର? ତାହା ସମୟ ହିଁ କହିବ। ମେ 4 ତାରିଖରେ ଜଣାପଡ଼ିବ ବଙ୍ଗବାସୀ କେତେ ବିଶ୍ୱାସ କଲେ ଓଡ଼ିଆ ନେତାଙ୍କୁ। ଧନ୍ୟବାଦ ବନ୍ଧୁଗଣ। ଏମିତି ବିଭିନ୍ନ ଖବର ପାଇଁ ଏବଂ ଆମକୁ ସହଯୋଗ ରଖିବା ପାଇଁ ଆମ ଓଡ଼ିଆ ନ୍ୟୁଜ୍.ଲାଇଭ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ମଧ୍ୟ କରୁଛୁ। ନମସ୍କାର।